ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧାଯାଏ ନା, ଶାସ୍ତ୍ର ଅର୍ଥ ଅନୁସାରେ ଗୋଟିଏ ହେଲା ସତୀ ସିନ୍ଦୁର, ଗୋଟିଏ ହେଲା ପତି ସିନ୍ଦୁର, ଗୋଟିଏ ହେଲା ଭକ୍ତି ସିନ୍ଦୁର, ଗୋଟିଏ ହେଲା ପବିତ୍ର ସିନ୍ଦୁର, ଆଉ ଗୋଟିଏ ହେଲା ଶଙ୍ଖା ସିନ୍ଦୁର। ପାଞ୍ଚ। ଯୋଉ ଟୋପାଟି ମା ମାନେ ଯୋଉ ଟୋପାଟି ପିନ୍ଧନ୍ତି ମୁଣ୍ଡରେ, ସିନ୍ଦୁର ଟୋପାଟି, ମନେ ରଖିବେ ମା ମାନେ, ଯୋଉ ସିନ୍ଦୁର ଟୋପାଟି ମା ମାନେ ଗୋଟିଏ ଟୋପା ପିନ୍ଧନ୍ତି, ଟୋପାଟି ଠିକ ଜାଗାରେ ପିନ୍ଧିବା ଦରକାର। ଯୋଉ ବାପା ମାନେ ମୁଣ୍ଡରେ ଚନ୍ଦନ ମାରୁଛନ୍ତି, ମା ମାନେ ସିନ୍ଦୁର ମାରୁଛନ୍ତି, ଠିକ ଜାଗାରେ ମାରିବା ଦରକାର। ସେ ଜାଗାଟିର ନାଁ ଆଜ୍ଞା ଚକ୍ର। ଆଜ୍ଞା ଚକ୍ର କୋଉଟା? ଗଙ୍ଗା, ଯମୁନା, ସରସ୍ୱତୀ, ଇଏ ତ୍ରିବେଣୀ ସଙ୍ଗମ ରହି ଘଟିଲା ଏଇଠି। ଏଇ ଯୋଉ କପାଳ ନାକର ମଝିରେ ଯୋଉ ଖାଲ ଅଂଶ ଟିକେ, ତାଠୁ ଗୋଟିଏ ସୂତା କିମ୍ବା ଦି ସୂତା ଉପରକୁ ଯୋଉ ଚକ୍ରଟା ଥାଏ, ତାକୁ କହନ୍ତି ଆଜ୍ଞା ଚକ୍ର। ଆଜ୍ଞା ଚକ୍ରରେ ସିନ୍ଦୁର ମାରିଲେ ଏବଂ ଆଜ୍ଞା ଚକ୍ରରେ ଚନ୍ଦନ ମାରିଲେ ଆମର ଶକ୍ତି ଜାଗ୍ରତ ହେଇଥାଏ। ହଁ, ସମସ୍ତ ଇନ୍ଦ୍ରିୟ ଆମର ଜାଗ୍ରତ ରହିଥାନ୍ତି, ସ୍ନାୟୁ ଗୁଡ଼ାକ ଜାଗ୍ରତ ରହିଥାନ୍ତି। ସତ୍ୟ ଏକଥା ହୁଁ। ଆଚ୍ଛା, ପ୍ରଥମ ସିନ୍ଦୁର ଏଇଠି ଗୋଟିଏ ଟୋପା କାହିଁକି ମାରିବା? କାରଣ ଆଗରୁ ଗୋଟିଏ ଇଂଲିଶର ମ୍ୟାଗାଜିନ୍ ବାହାରୁଥିଲା। ସେକ୍ସପିୟର ଗୋଟେ ଧାଡ଼ି ହେଥିରେ ଲେଖିଥିଲେ କ'ଣ ନା, "That is a red signal." ତା ଅର୍ଥ ଏଇଟା ଗୋଟେ ଲାଲ ବତୀ। କେମିତି ଆଜ୍ଞା ବତୀ? ଆପଣମାନେ ଦେଖିଥିବେ, ଇଲେକ୍ଟ୍ରିକ ଖୁଣ୍ଟ ମାନଙ୍କରେ ଦିଟା ହାଡ଼ ଏମିତି ଛକି ହେଇକି ଚିହ୍ନ ହେଇକି ଥିବ, ଗୋଟେ ଲାଲ ବତୀ ଜଳୁଥିବ, ତା ତଳେ ଲେଖା ହେଇଥିବ ଡେଞ୍ଜର ବା ଖତରା ବା ବିପଦ ହୁଁ? ଯୋଉଠି ବିପଦ ସଂକେତ ଥାଏ, ସେଇଠି ଲାଲ ବତୀ ଜଳୁଥାଏ। ପୁଣି ଗୋଟିଏ ସ୍ତ୍ରୀ ଲୋକ ବିବାହ ପରେ ପୁରା ମୁହଁର ମଝିରେ ସିନ୍ଦୁର ଟୋପାଟିଏ ଦିଏ, କାରଣ ଏଠି ବିପଦ ଅଛି। କ'ଣ ବିପଦ? ସିନ୍ଦୁର ଟୋପା ମାଧ୍ୟମରେ ସିଏ ସମାଜକୁ ଜଣେଇ ଦିଏ, ହେ ସମାଜର ଅନ୍ୟ ଅନ୍ୟ ପୁରୁଷମାନେ, ମୁଁ ଯେତେବେଳେ ଝିଅ ଅବସ୍ଥାରେ ଥିଲି, ବିବାହ କରିନଥିଲି, ସେତେବେଳେ ତମେ ମୋତେ କିଏ କୋଉ ଦୃଷ୍ଟିରେ, ଭିନ୍ନ ଦୃଷ୍ଟିରେ ଦେଖୁଥିଲ। କିନ୍ତୁ ଏବେ ମୋତେ ଆଉ ଭିନ୍ନ ଦୃଷ୍ଟିରେ ଦେଖନି, କାରଣ ମୁଁ ଆଉ ଜଣଙ୍କର ବାଗଦତ୍ତା, ମୁଁ ଆଉ ଜଣଙ୍କର ହେଇସାରିଛି। ମୋତେ ଯଦି ଭିନ୍ନ ଦୃଷ୍ଟିରେ ଦେଖିବ ନା, ତାହେଲେ ବିପଦରେ ପଡ଼ିବ। ଏଇଟା ରେଡ୍ ସିଗ୍ନାଲ, ଲାଲ ବତୀ ଜଳୁଛି, ବିପଦ ସଂକେତ। ସେଇଥିପାଇଁ ଗୋଟିଏ ଟୋପା ସିନ୍ଦୁର ମାରେ। ଏକ ନମ୍ବର। ଦୁଇ, ଏଇଠି ସିନ୍ଦୁର ମାରେ କାହିଁକି? ଏଇଠି ପୁଣି ପୁଳାଏ ସିନ୍ଦୁର କାହିଁକି ମାରେ ଆଜ୍ଞା? ସିନ୍ଦୁରଟା ହେଉଛି ଗୋଟେ ପଏଜନ, ଗୋଟେ ବିଷ। ସିନ୍ଦୁରଟା ଗୋଟେ ବିଷ। ଅରିଜିନାଲ ସିନ୍ଦୁର ଆପଣ ଗୋଟେ ଛୁଆକୁ ଖାଇବାକୁ ଦେଇ ଦିଅନ୍ତୁ, ଛୁଆଟା ମରିଯିବ। ହଁ, ଗୋଟେ ବିଷ ଯାଏ ସିନ୍ଦୁର। ଏଇଠି ପୁଳାଏ ସିନ୍ଦୁର କାହିଁକି ରଖିଥାଏ ନାରୀ? ନା, ନାରୀର ଅମୂଲ୍ୟ ଧନ ଯଦି କୋଉଠି ହଜିଗଲା, ଅମୂଲ୍ୟ ଧନ ମାନେ ତା ସୁନାହାର, ତା ହୀରା ମୁଦି ନାହିଁ। ଅମୂଲ୍ୟ ଧନ କୋଉଟା? ସତୀତ୍ୱ ଅମୂଲ୍ୟ ଧନ ମରତ ଲୋକରେ, ବାହୁଡ଼ି ନ ଆସେ ଯଦି ହଜିଯାଏ ଥରେ ହୁଁ? ଆଉ ଗୋଟେ ପଦ କହୁଛି, ସତୀତ୍ୱ ଅମୂଲ୍ୟ ଧନ ନାହିଁ ତାର ମୂଲ, ସରି ହେବ ନାହିଁ କଲେ ସବୁ ଧନ ଠୁଳ ହୁଁ? ଅମୂଲ୍ୟ ଧନ ହଉଛି ନାରୀର ସତୀତ୍ୱ। ଯଦି ଏ ଅମୂଲ୍ୟ ଧନ କୋଉଠି ହଜିଗଲା, ତାହେଲେ ଆଉ ତା ମୁହଁ ସ୍ୱାମୀକି ଦେଖେଇବନି। ସେଇଠୁ ସିନ୍ଦୁର ଆଣିବ, ପାଟିରେ ଦବ, ସେଇଠି ମରିବ। ନାରୀ ପ୍ରତି କେତେ ସମାଜ କଠୋର ଦେଖନ୍ତୁ ଆଜ୍ଞା। ଦୁଇ ଗଲା। ନମ୍ବର 3, କାନରେ ମାରେ ସିନ୍ଦୁର। କାନରେ କାହିଁ ମାରେ? ବ୍ରାହ୍ମଣ ମାନେ ଏକ ଦୁଇ ଗଲା ବେଳେ, ଝାଡ଼ା ପରିସ୍ରା ଗଲା ବେଳେ କାନରେ ପଇତା ଦିଅନ୍ତି, କାରଣ କାନରୁ ଗଙ୍ଗା ମା ବାହାରିଛନ୍ତି। ଏଁ ତେଣୁକରି କାନଟି ହେଉଛି ପବିତ୍ର। ପଇତା ଦେଇଦେଲେ ପଇତା ମାରା ହୁଏନି, ଏଇଟା ବ୍ରାହ୍ମଣମାନଙ୍କ ନିୟମ। କିନ୍ତୁ ମୁଁ ଦେଖିଛି ଆଜିକାଲି କିଛି ଲୋକ ଆଜ୍ଞା ପାଟିରେ ପାନ ଖଣ୍ଡେ ପୁରେଇ ଦେବେ, ଆଙ୍ଗୁଳିଟାକୁ ନେଇ କାନରେ ମାରିଦେବେ। କାହିଁ? ଜଣେ ଭାଇକି ପଚାରିଲି, ମୁଁ କହିଲି, ଭାଇ, କାନରେ କାହିଁ ହାତ ମାରୁଛ? କହିଲା, ତମେ ଜାଣିନା? ମୁଁ କହିଲି, କ'ଣ? କହିଲା, ନା, କାନରୁ ଗଙ୍ଗା ବାହାରିଛି ତ, ପାନ ଖଣ୍ଡଟା ଖାଇଲୁ, କାନରେ ମାରିଦେଲୁ ହାତ। ମୁଁ କହିଲି, କାହିଁ ହାତ ଧୋଇ ପକଉନା? କହିଲା, ନାହିଁ, ପାଣି କାହିଁ ଖୋଜିବୁ, କାନରେ ମାରିଦେଲେ ଚଳିବ। ମୁଁ କହିଲି, ତାହେଲେ ଯେତେବେଳେ ଭାତ ଡାଲି ତରକାରୀ ଖାଉଛ, ହାତ କିଆଁ ଧୋଉଛ? କାନରେ ହାତ ପୋଛି ଦଉନା, ହେଇଯିବ। ହଁ, ନାଇଁ, ହାତ ଅଳସୁଆର ନିଶ ବଙ୍କା। ଆମର ହାତ କିଏ ଧୋଇବ? ଏତେ ପାଣି କିଏ ଖୋଜିବ? ହାତ କାନରେ ହାତ ଟିକେ ମାରିଦେଲେ ମନ ବୁଝିଗଲା, ଆଉ କ'ଣ? ହଁ, କାନରେ କାହିଁକି ମା ମାନେ ସିନ୍ଦୁର ମାରନ୍ତି? ତା କାରଣ କାନରୁ ଗଙ୍ଗା ମା ବାହାରିଛନ୍ତି। ହୁଁ? ଗଙ୍ଗେ ଗଙ୍ଗେତି ୟୋ ବ୍ରୁୟାତ ଯୋଜନାନାଂ ଶତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସ ଗଚ୍ଛତି। ହୁଁ? କାନରେ ସିନ୍ଦୁର ଏଇଥିପାଇଁ ମାରେ, ହେ ମା ଗଙ୍ଗା, ତୁ ତ ମୋ କାନରେ ଅଛୁ ନା ମା, ତେଣୁ ମୁଁ ତୋ ପାଦ ତଳେ ସିନ୍ଦୁର ମାରୁଛି। କ'ଣ ପାଇଁ ନା ଏଇଥିପାଇଁ ସିନ୍ଦୁର ମାରୁଛି, ଯେତେ ଦିନ ମୁଁ ବଞ୍ଚିଛି, ମୋ ସ୍ୱାମୀଙ୍କ ପାଖରେ ଯେତେ ଦିନ ରହିଛି, ମୋ ସ୍ୱାମୀ ସବୁଦିନ ମୋର ହେଇକି ଥାଆନ୍ତୁ। ଆଉ ହଁ, ଅନ୍ୟ କୌଣସି ସ୍ତ୍ରୀକୁ ମୋ ସ୍ୱାମୀ ପାପ ଦୃଷ୍ଟିରେ ନ ଦେଖନ୍ତୁ କି ଅପବିତ୍ର ନ ହୁଅନ୍ତୁ। ମୁଁ ତ କାନରେ ସିନ୍ଦୁର ମାରୁଛି, ମାନେ ସିନ୍ଦୁର ରୂପକ ସ୍ୱାମୀକି ତୋ ପାଦରେ ମୁଁ ମାରୁଛି, ଏଇଥିପାଇଁ କାନରେ ମାରେ। ହୁଁ, କଣ୍ଠରେ କାହିଁ ମାରେ ସିନ୍ଦୁର? ଏଇଠି ସିନ୍ଦୁର ମାରିବାର କାରଣ, ଏଠି କିଏ ଅଛନ୍ତି କି? ଆମ ଶରୀରରେ ଅଛି ଛଅଟା ଚକ୍ର, ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଯୋଉ ଛଅଟା ଚକ୍ର ଅଛି, ତା ଭିତରୁ ଗୋଟିଏ ଚକ୍ର ହେଲା କଣ୍ଠ ଚକ୍ର। ଏଇଠି କିଏ ଅଛନ୍ତି? ଏଠି ଯିଏ ଅଛନ୍ତି, ସଂସାରର ସବୁ ସ୍ୱାମୀ ସ୍ତ୍ରୀ ଅପେକ୍ଷା ଏ ସ୍ୱାମୀ ତା ସ୍ତ୍ରୀକୁ ସବୁଠୁ ବେଶୀ ଭଲ ପାଆନ୍ତି। କିଏ ସିଏ? ହେଲେ ଶିବ ଏବଂ ପାର୍ବତୀ। ସିଏ ଅଛନ୍ତି କଣ୍ଠ ଚକ୍ରରେ। ଏଇଠି ଏଇଠି ଅଛନ୍ତି ଶିବ ପାର୍ବତୀ ସମସ୍ତଙ୍କର। ଏଁ ଏଠି କାହିଁ ସିନ୍ଦୁର ମାରେ ନା, ହେ ପ୍ରଭୁ ଶଙ୍କର, ହେ ପ୍ରଭୁ ଦେବଦେବ ମହାଦେବ, ତମେ ତ ସବୁଦିନ ମା ପାର୍ବତୀଙ୍କୁ ବହୁତ ଭଲ ପାଅ ନା, ଆଁ? ତମ ପାଦରେ ଟିକେ ସିନ୍ଦୁର ମାରୁଛି ଠାକୁରେ, ମାନେ ସିନ୍ଦୁର ମାନେ ମୋ ସ୍ୱାମୀକି ତମ ପାଦରେ ମାରୁଛି। ହେ ଈଶ୍ୱର, ହେ ଶଙ୍କର, ତମେ ଯେତେ ଦିନ, ତମେ ଯେମିତି ତମ ସ୍ତ୍ରୀକୁ ବହୁତ ଭଲ ପାଅ, ମୋ ସ୍ୱାମୀ ମତେ ସବୁଦିନ ସେମିତି ଭଲ ପାଉଥାନ୍ତୁ, ଏଇଥିପାଇଁ କଣ୍ଠରେ ମାରେ। ଗଲା ଚାରି, ପାଞ୍ଚ, ଶଙ୍ଖାରେ ମାରେ ସିନ୍ଦୁର। ଶଙ୍ଖାରେ କାହିଁ ମାରେ? ପ୍ରତ୍ୟେକ ସଧବା ସ୍ତ୍ରୀ, ପ୍ରତ୍ୟେକ ଅହ୍ୟ ସ୍ତ୍ରୀ ତୁଳସୀ ଚଉରା ମୂଳରେ ସଞ୍ଜ ସଳିତାଟିଏ ଜାଳି କ'ଣ ମାଗେ ମା ମାନେ? ଏତିକି ମାଗେ, ହେ ମା ବୃନ୍ଦାବତୀ, ଯେତେ ଦିନ ବଞ୍ଚିଛି ତ ବଞ୍ଚିଛି ଲୋ ମା, ଯୋଉଦିନ ମରିବି ନା, ମଶାଣିକି ଯେତେବେଳେ ଯିବି, ଏ ଶଙ୍ଖା ଦୀପଟ ସିନ୍ଦୁର ଟିକକ ସାଙ୍ଗରେ ନେଇକି ଯେମିତି ମଶାଣିକି ଯାଏ, ଏଇଥିପାଇଁ ଶଙ୍ଖାରେ ସିନ୍ଦୁର ମାରେ। ଇଏ ହେଲା ପାଞ୍ଚ ଜାଗା ସିନ୍ଦୁର। ଏବଂ ଶଙ୍ଖା, ସିନ୍ଦୁର, ଅଳତା ଯିଏ ଦିଏ, ସିଏ ପରା ସ୍ୱାମୀ ହୁଏ। କେମିତି ହୁଏ? ଗୋଟେ ସୁନ୍ଦର କାହାଣୀ ଗୋଟେ କହିବି, ବଢିଆ କଥାଟିଏ କହିବି। ଶଙ୍ଖା ଦେଇକି କିଏ କ'ଣ କଲା, କ'ଣ ହେଲା ଗୋଟିଏ ଝିଅର ଜୀବନ। ତିନି ଜଣ ସାଙ୍ଗ ଥିଲେ, ମନେ ରଖିବେ ଏ କଥାଟିକୁ। ତିନି ଜଣ ସାଙ୍ଗ, ଜଣେ ବ୍ରାହ୍ମଣ ଜାତିରେ, ଜଣେ ବଢ଼େଇ, କାଠ କାମ କରେ, ଆଉ ଜଣେ ଶଙ୍ଖାରୀ, ଶଙ୍ଖା ବିକେ। ତିନି ଜଣ ସାଙ୍ଗ, ବନ୍ଧୁ ତିନି ଜଣ ଯାକ। ଏ ତିନି ଜଣ ଏକାଠି ଗାଁରେ ରହନ୍ତି, ଗାଁରେ ବୁଲାବୁଲି କରନ୍ତି। ଦିନେ ମନେ ମନେ ଭାବିଲେ, ଆରେ କେତେ ଦିନ ଗାଁଟାରେ ବୁଲିବା? ଗାଁରେ ଯେତେ ବୁଲିଲେ କ'ଣ ଫଳ ମିଳିବ? କିଛି ତ ମିଳିବାର ନାହିଁ ନା। ଗୋଟେ କାମ କରିବା। ନା କ'ଣ? ନା ଚାଲ, ସବୁ ଚାଲ ବିଦେଶକୁ ଯିବା। ବିଦେଶରେ ଯାଇକି କିଛି ବେପାର ବାଟ କରିବା, ନିଜ ନିଜ ବୃତ୍ତି କରିବା। ବିଦେଶରେ ହେଲେ ଦି ପଇସା ମିଳିବ। ଭାଇ, ତୁ ତ ବ୍ରାହ୍ମଣ ଅଛୁ ନା, ତୁ ବେଦ ପଢ଼ିବୁ, ପୂଜା ପାଠ କରିବୁ, ତୋ ପଇସା ତ କିଏ ଖାଇବ ନା? ଆରେ ବ୍ରାହ୍ମଣ ଛୁଆ ଯଦି, ବ୍ରାହ୍ମଣ ଛୁଆ, ଛୁଆଟିଏ ଦିନରୁ ବ୍ରାହ୍ମଣ ଛୁଆ ରୋଜଗାର କରିବ, କିଛି ଅସୁବିଧା ନାହିଁ। କାହିଁକି ନା ଭଗବାନ ସେ ଶକ୍ତି ବ୍ରାହ୍ମଣକୁ ଦେଇଛନ୍ତି। ହେଁ, ଖାଲି କୁଶ ପାଣି ଟିକେ ଛିଞ୍ଚିଲେ ବ୍ରାହ୍ମଣ ପଇସା କିଏ ଖାଇବ? ତେଣୁ ଆଉ ବଢ଼େଇ ଛୁଆ ଯିଏ, ସିଏ ତାର ନିହାଣ ବାରିସି ସବୁ ଧରିକି ଗଲା, କାଠ ଫାଠ ସବୁ ଧରିକି ଯାଉଛି ସାଙ୍ଗରେ। ଯୋଉଠି ବସିବ ସେଇଠି କାଠ କାମ ଆରମ୍ଭ କରିବ। ତା ବେପାରୀ ବି ଚାଲିବ। ଶଙ୍ଖାରି ଯିଏ ତା ଶଙ୍ଖା ସରଞ୍ଜାମ ସବୁ ନେଇକି ଯାଉଛି।